ତ ଫାଇନାଲି ଏତେ ଦିନ ୱେଟ୍ କଲା ପରେ କାଲି ସ୍କୁଲ ପିକନିକ ଯିବି। ଇଏ! ଆରେ, ପିହୁ ତ କହୁଥିଲା ସେ ହ୍ୱାଇଟ କଲର ଡ୍ରେସ ପିନ୍ଧିବ। ମୋର ବି ଯୋଉ ହ୍ୱାଇଟ କଲର ଡ୍ରେସ ଅଛି, ମୁଁ ସେଇଟା ପିନ୍ଧିକି ଯିବି। ହଁ, ଆଉ ତାପରେ ଦି ଜଣ ବେଷ୍ଟ ଫ୍ରେଣ୍ଡ ପୁରା ସେମ୍ ସେମ୍ ଦେଖାଯିବ ଆଉ। ଲା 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 ଲା। ହ୍ୟାଲୋ, ଆରେ ମ୍ୟାମ କହୁଥିଲେ କାଲି ସ୍କୁଲ ବସ୍ 8ଟା ବେଳେ ଆସିବ, ହେଲେ ଆମେ 7ଟା ବେଳେ ଯିବା, ହେଲା? ହେଲେ କାହିଁକି? ଏତେ ଜଲ୍ଦି ଯାଇକି କଣ କରିବା ଅଛି ସେଠି? ଆରେ, ଆମେ ଆଗୁଆ ଗଲେ ସିନା ଆଗ ଲାଇନରେ ଠିଆ ହେଇପାରିବା। ଆମେ ଆମ ଫେଭରେଟ ସିଟ ରେ କେମିତି ବସି ପାରିବା କହିଲୁ, ଯଦି ମ୍ୟାମ ଆମକୁ ଅଲଗା ଅଲଗା ସିଟ ରେ ବସେଇ ଦେବେ? ଆରେ ହଁ ତ, ମୁଁ ତ ଏ କଥା ଭାବି ନଥିଲି ଜମା। ହଁ, ଆଉ ଶୁଣ, ମୁଁ ମୋର ହ୍ୱାଇଟ କଲର ଡ୍ରେସ ପିନ୍ଧିକି ଯିବି, ହେଲା? ଦି ଜଣ ପୁରା ସମସ୍ତଙ୍କୁ ପିକନିକ ରେ ଚଳେଇବା ଆଉ। ରଖୁଛି, ହେଲା? ଗୋଟେ ସପ୍ତାହ ହେଲା ଲଗେଇଛୁ, ପିକନିକ ଯିବୁ, ପିକନିକ ଯିବୁ। ଏବେ କହ, କଣ ପ୍ୟାକିଂ କରିବି? ମମି, ତମେ ଗୋଟେ କାମ କର, ଚିପ୍ସ, କୁରକୁରି, କିଣ୍ଡର ଜୟ ଚକୋଲେଟ, ସ୍ନାକ୍ସ, କୋଲ୍ଡ ଡ୍ରିଙ୍କ, ତମେ ଗୋଟେ କାମ କର, ସବୁ ପ୍ରକାର ସ୍ନାକ୍ସ ପ୍ୟାକ୍ କରିଦିଅ। ତୁ ଯଦି ସବୁ ଜିନିଷ ଘରୁ ନେଇକି ଯିବୁ, ତାହେଲେ 550 ଟଙ୍କା କାହିଁ ସ୍କୁଲରେ ଦିଆହେଲା? ମମି, ସମସ୍ତେ ନେଇକି ଯାଉଛନ୍ତି, ଆଉ ପିହୁ ତ ନୁଡଲ୍ସ ବି ଆଣିବ। ହଁ ହଁ, ମତେ ଜଣା ଅଛି। ଗୋଟେ କାମ କର, ତମେ ମତେ ଆଉ ଗୋଟେ ଏକ୍ସଟ୍ରା ଡ୍ରେସ ଦେଇଦବ, ହେଲା? ତୁ ତ ସେଠି ରହିବାକୁ ଯାଉଛୁ ନା। ମମି କି ତ ଆଲାରାମ ଲଗେଇବାକୁ କହିଦେଇଛି, ହେଲେ ସେ ଯଦି ଉଠିବନି? ନାଇଁ ନାଇଁ, ମତେ ବି ଲଗେଇବାକୁ ପଡିବ। ହଁ ହଁ, ଲଗେଇଦେଲି। ହେଲେ ମୁଁ ତ ଥରେ ଦେଲି, ହେଲେ ଥରେ ଯଦି ନିଦ ନ ଭାଙ୍ଗେ, ଆଉ ଦିଟା ଲଗେଇଦିଏ। ହଁ। रुको जरा, सबर करो। ହଁ, 6ଟା 5, 6ଟା 10, 6ଟା 15, ଏଥର ନିଦ ଭାଙ୍ଗିଯିବ। କାଲି ପିକନିକ ରେ କେତେ ମଜା ହବ ଭାବିକି ଜମା ବି ନିଦ ଲାଗୁନି। अच्छा, ठीक है। ନାଇଁ ନାଇଁ, ଶୋଇ ପଡିବି, ଯଦି ସକାଳେ ନିଦ ନ ଭାଙ୍ଗେ।